କୁହେ ମୋତେ ଝଣ୍ଡାବାଲା, କିଏ କୁହେ ଫିର୍କିବାଲା, ଆଉ କିଏ କୁହେ ହେଲିକପ୍ଟର ବାଲା, ତ ଆଉ କିଏ ବବଲାବାଲା ବି କୁହନ୍ତି। ଏହି ନାଁ ହେଉଛି ଆମ ପରିଚୟ। ଦେଶର ଯେକୌଣସି ସ୍ଥାନରେ ମେଳା ମହୋତ୍ସବ ହେଉ କିମ୍ବା ପର୍ବପର୍ବାଣୀ, ଛୋଟ ଛୋଟ ପିଲାଙ୍କ ମୁହଁରେ ହସ ଫୁଟାଇବା ସହ ପରିବାର ପ୍ରତିପୋଷଣ କରିବା ହେଉଛି ଆମର ଲକ୍ଷ୍ୟ। ଆମେ ଦେଖିନୁ ଆମ ଘରେ କେମିତି ପାଳନ ହୁଏ ପୂଜା ପର୍ବାଣୀ, ଆମେ ଜାଣିନୁ ପୂଜା ପର୍ବାଣୀ ଋତୁରେ କ'ଣ କରାଯାଏ, ବାସ୍ ଏତିକି ଜାଣିଛୁ। ବର୍ଷର ବାର ମାସରେ ଯେକୌଣସି ସ୍ଥାନରେ ମେଳା ମହୋତ୍ସବ ହେଲେ ଆମ ମନ ଖୁସି ହୋଇଯାଏ। ପରିବାର ଭରଣ ପୋଷଣ କରିବା ପାଇଁ ଗୋଟିଏ ଆଶା ଉଜ୍ଜୀବିତ ହୋଇଥାଏ। କଟକ ଐତିହାସିକ ବାଲିଯାତ୍ରାରେ ଏପରି ଦୁଃଖ ଭରା, କଷ୍ଟଦାୟକ, ହୃଦୟ ବିଦାରକ କଥା ଅର୍କସ୍ କ୍ୟାମେରା ଆଗରେ ବଖାଣିଛନ୍ତି ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟରୁ ଆସିଥିବା ରାସ୍ତାକଡ ବେପାରୀ। हर जगह करने जाते हैं मेला, जहाँ पर लगता है वहाँ पर जाते हैं। लोग तुम्हें क्या कह के बुलाते हैं? फिरकी वाला, खिलौना वाला, हर रखन के बोलता है। 5,000, 3,000, 2,000 का सामान रखते हैं। ये सब भी कम करते हैं, मम्मी पापा कुछ दे सकता है वो भी करता है। यहाँ 5 साल से आ रहे हैं, अच्छा लगता है, इसलिए दूर से ही आते हैं हम लोग करने के लिए। अच्छा होता है, यहाँ आने से क्या है, समस्या हल हो जाता है, यहाँ हो जाता है, क्योंकि महीने का वही 10-15 हज़ार रुपये कमा लेता हूँ, घर का परिवार का खर्चा पानी यहाँ से निकल जाता है। इसके बाद फिर दूसरे मेले में जाता हूँ, छोटा हल्का रहता है, जैसे यहाँ से जैसे प्रॉफिट होता है और जगह से नहीं होता, खुशी मिलती है, अच्छा लगता है। भैया हेलीकॉप्टर वाले परिश्रम करी दुई पैसा रोजगार करिबे होची एमानकर उद्देश्य। ଗ୍ରାହକ କିଛି କିଣିଲେ ମୁହଁରେ ହସ ଫୁଟେ, ନ କିଣିଲେ ଆଶା ମଳିଯାଏ। ବସି ଖାଇବା କିମ୍ବା କାହା ଉପରେ ବୋଝ ହୋଇ ରହିବାକୁ ଏମାନେ ପସନ୍ଦ କରନ୍ତି ନାହିଁ। ଅନ୍ୟମାନେ ଯେପରି ନିଜ ନିଜ ପରିବାର, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ସହ ପୂଜା ପର୍ବ, ମେଳା ମହୋତ୍ସବରେ ମଜା ଉଠାନ୍ତି, ସେପରି ଏମାନଙ୍କ ଭାଗ୍ୟରେ ନାହିଁ। ବାସ୍ ପରିଶ୍ରମ କରି ଦୁଇ ପଇସା ରୋଜଗାର କରି ଘର ଚଳାଇବା ହେଉଛି ଏମାନଙ୍କ ଲକ୍ଷ୍ୟ। ବିଭିନ୍ନ ସ୍ଥାନରେ ହେଉଥିବା ମେଳା ମହୋତ୍ସବକୁ ବେପାର ପାଇଁ ଯାଆନ୍ତି, ହେଲେ କଟକର ବାଲିଯାତ୍ରା ଏମାନଙ୍କୁ ସବୁଠାରୁ ଅଧିକ ଖୁସି ଦିଏ। ବବଲ ହିଁ ବୋଲତେ ହେ ଉସକୋ ଉଡାତେ ହେ ବବଲ ହି ବନ କରକେ ବିଚତା ହେ ବଚ୍ଚା ଲୋଗ ତୋ ଜାନତା ବବଲ ସେ ଇଏ 3 ମହିନା ସେ ହୋ ରହା ହେ କଭି କେଞ୍ଜର ଗେ ଜୋଡା ଗେ ରାୱଲ କିଲା ଗେ ଇସି ତରହ ମତଲବ ହର ମେଲା ବିଚତା ହେ ବେବାର ତୋ ଠିକ ହେ କଟା ଇଏ ପହଲି ବାର କେସା ଲଗ ରହା ହେ ହର ଜଗା ସେ ଇଏ ଅଚ୍ଛା ଲଗ ରହା ହେ इसलिए यहाँ पब्लिक बहुत ज्यादा है और बड़ा मेला भी है, इसलिए वो बहुत अच्छा लग रहा है। कटक रु कैमरा पर्सन गौतम महांती के साथ इमरान खान की रिपोर्ट, अर्गस न्यूज। जदि आपणको आम वीडियो टी भल लगिला तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।